ଆପଣଙ୍କ ପରିଚୟଟା? ମୋ ନାଁ ସଂଘମିତ୍ରା ବାରିକ। ମୁଁ ଏଇ ସାଧବ ବୋହୂ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆମ ଦେଶର ସଭ୍ୟତା, ସଂସ୍କୃତି, ପରମ୍ପରା, ଐତିହ୍ୟର ମୂକସାକ୍ଷୀ ଇତିହାସ। ଇତିହାସର ପୃଷ୍ଠା ମଣ୍ଡନ କରେ କଳିଙ୍ଗର ବୀରତ୍ୱ, ସାହସ ଏବଂ ପୂର୍ବପୁରୁଷଙ୍କ ଗୌରବମୟ ଗାଥା। ଆମ ଦେଶରେ ଥିବା ଆମଦାନୀ ଦ୍ରବ୍ୟ ଅନ୍ୟ ଦେଶରେ ନେଇ ରପ୍ତାନୀ କରାଯାଉଥିଲା। ଫଳରେ ଦେଶର ସାମ୍ରାଜ୍ୟ ବିସ୍ତାର କରାଯାଉଥିଲା। ନୌବାଣିଜ୍ୟ ଏବଂ କୈବର୍ତ୍ତ ପରିବାରଙ୍କୁ ସମ୍ମାନ ଦେଖା ଦିଆଯାଉଥିଲା, ଯାହାଫଳରେ କି ଆମ ଦେଶରେ ଅର୍ଥନୈତିକ, ସାମାଜିକ ଏବଂ ଭାଇଚାରା ପ୍ରତିଷ୍ଠିତ ହେଉଥିଲା। ବର୍ତ୍ତମାନ ପିଢ଼ିଠୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ଏହା ଲିପିବଦ୍ଧ। ଇତିହାସର ପୃଷ୍ଠା ମଣ୍ଡନ ନ କରି ଆଗାମୀ ପିଢ଼ି ପର୍ଯ୍ୟନ୍ତ କେମିତି ଏହାକୁ ଚିରଦୀପ୍ତିମନ୍ତ କରି ରଖିବୁ, ସେଥିଲାଗି ନିଆରା ଢଙ୍ଗରେ ଛୋଟ ପ୍ରୟାସଟି ଜାରି ରଖିଛୁ। କେତେ ବର୍ଷ ହେଲା ପାଳିତ ହେଉଛି? ଏହା ପ୍ରାୟତଃ 7 ବର୍ଷ ହେଲାଣି ପାଳନ କରାଯାଉଛି। କେତେ ବର୍ଷ ହବ ବୋଲି ଭାବୁଛନ୍ତି? ଏହା ଆଗାମୀ ପିଢ଼ି, ଆମର ଇଚ୍ଛା ଯେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏହା ମନେ ରଖୁ, କାହିଁକି ନା ମୋ ଏଇଟା ଗୋଟେ ଗର୍ବ ଆଉ ଗୌରବ। ବିଶ୍ୱ ଦରବାରରେ ଇଏ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାନେ ସାରା ବିଶ୍ୱ ମଧ୍ୟ ଏଇ ଉତ୍ସବ ପାଳନ କରୁଛି।